ମୋଦିଙ୍କୁ ମିଳିବ ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ। COVID-19 ମହାମାରୀ ସମୟରେ ଡୋମିନିକାକୁ ଦେଇଥିବା ଅବଦାନ ତଥା ଦ୍ୱିପାକ୍ଷିକ ଭାଗିଦାରୀକୁ ମଜବୁତ କରିବାରେ ଉତ୍ସର୍ଗୀକୃତତାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ପ୍ରଦାନ କରିବ ଡୋମିନିକା। ପିଏମ୍ ମୋଦି ଡୋମିନିକାକୁ ଫେବୃଆରୀ 2021ରେ ଆଷ୍ଟ୍ରାଜେନିକା COVID-19 ଟିକା ସହିତ 70,000 ଡୋଜ୍ ଯୋଗାଇ ଦେଇଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଡୋମିନିକା ପାଇଁ ଭାରତର ସମର୍ଥନ ତଥା ବିଶ୍ୱସ୍ତରରେ ଜଳବାୟୁ ସ୍ଥିରତା ତଥା ନିରନ୍ତର ବିକାଶକୁ ପ୍ରୋତ୍ସାହିତ କରିବାରେ ତାଙ୍କର ଏହି ଭୂମିକାକୁ ସ୍ୱୀକୃତି ପ୍ରଦାନ କରାଯାଇଛି ବୋଲି ଡୋମିନିକା ପିଏମ୍ଓ କହିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।